ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣ। ସର୍ବପଲ୍ଲୀ ରାଧାକୃଷ୍ଣ ଭାରତର ପ୍ରଥମ ଉପରାଷ୍ଟ୍ରପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହାବିଦ୍ୟାଳୟ କେଉଁ ସ୍ଥାନରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ପ୍ରଥମ ମହାବିଦ୍ୟାଳୟ କେଉଁ ସ୍ଥାନରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି କଲିକତା। ଭାରତର ପ୍ରଥମ ମହାବିଦ୍ୟାଳୟ କଲିକତାରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମେୟର କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ପ୍ରଥମ ମହିଳା ମେୟର କିଏ? ଏହାର ସଠିକ୍ ଉତ୍ତର ହେଉଛି ସୁଲୋଚନା ମୋଦି। ସୁଲୋଚନା ମୋଦି ଭାରତର ପ୍ରଥମ ମହିଳା ମେୟର ହିସାବରେ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ହାଇକୋର୍ଟ ବିଚାରପତି କିଏ ଥିଲେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ପ୍ରଥମ ହାଇକୋର୍ଟ ବିଚାରପତି କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ରାମପ୍ରସାଦ ରାୟ। ରାମପ୍ରସାଦ ରାୟ ଭାରତର ପ୍ରଥମ ହାଇକୋର୍ଟ ବିଚାରପତି ଭାବରେ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ହାଇକୋର୍ଟ ଜଜ୍ କିଏ? ପ୍ରଶ୍ନଟି ପୁଣି କହି ରଖୁଛି, ଭାରତର ପ୍ରଥମ ମହିଳା ହାଇକୋର୍ଟ ଜଜ୍ କିଏ? ଏହାର ସଠିକ୍ ଉତ୍ତର ହେଉଛି ଆନ୍ନା ଚଣ୍ଡୀ। ଆନ୍ନା ଚଣ୍ଡୀ ଭାରତର ପ୍ରଥମ ମହିଳା ହାଇକୋର୍ଟ ଜଜ୍ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହାକାଶଚାରୀ କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ପ୍ରଥମ ମହାକାଶଚାରୀ କିଏ? ଏହାର ଉତ୍ତର ରହିଲା ରାକେଶ ଶର୍ମା। ରାକେଶ ଶର୍ମା ଭାରତର ପ୍ରଥମ ମହାକାଶଚାରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଜ୍ୟପାଳ କିଏ? ପ୍ରଶ୍ନଟି ପୁଣି କହୁଛି, ଭାରତର ପ୍ରଥମ ରାଜ୍ୟପାଳ କିଏ? ଏହାର ସଠିକ୍ ଉତ୍ତର ହେଉଛି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ଭାରତର ପ୍ରଥମ ରାଜ୍ୟପାଳ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏହାର ସଠିକ୍ ଉତ୍ତର ହେଲା ସୁଚେତା କୃପାଲିନୀ। ସୁଚେତା କୃପାଲିନୀ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସଠିକ୍ ଉତ୍ତରଟି ହେଲା ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ।